ବ୍ୟସ୍ତା ପାଣିପାଗ ସମ୍ପର୍କିତ ଖବରକୁ କମିଲା ପାରଦ ବଢ଼ିଲା ଶୀତ ରାଜ୍ୟର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ହ୍ରାସ ପାଇଥିବା ବେଳେ ଦକ୍ଷିଣ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ସବୁଠାରୁ ଅଧିକ 4-5 ଡିଗ୍ରୀ ହ୍ରାସ ପାଇଛି ତାପମାତ୍ରା ଫଳରେ ଗତକାଲି 10 ଡିଗ୍ରୀ ତଳେ 3 ସହରର ତାପମାତ୍ରା ଥିଲା ଫୁଲବାଣୀରେ ସର୍ବନିମ୍ନ 7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 8.6 ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ କିନ୍ତୁ 24 ଘଣ୍ଟା ପରେ କ୍ରମେ ତାପମାତ୍ରା ବଢ଼ିବ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ହାଲକା କୁହୁଡ଼ି ହେବାର ସମ୍ଭାବନା ଅଛି ତିନି ଦିନ ପରେ ରାଜ୍ୟରେ 3-5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ସହିତ ଖରା ବଢ଼ିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ୍ ନାହିଁ ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ କିନ୍ତୁ ଆମର ଯେଉଁ ହାଲୁକା ମଧ୍ୟମ ଧରଣର କୁହୁଡ଼ି ପାଇଁ ଉପଯୋଗୀ ରହିଥିବାରୁ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ତଥା ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ରହିବାର ସମ୍ଭାବନା ରହୁଛି